ସାଙ୍ଗମାନେ ଆପଣ ଜାଣିଥିବେ କି WTCରେ ବହୁତ ଖରାପରେ ଇଣ୍ଡିଆନ୍ ଟିମ୍ ପରାଜିତ ହେଲା। ତାର ମୁଖ୍ୟ କାରଣ ଭାରତୀୟ ଟିମ୍ ବହୁତ ଖରାପ ପୋଜିସନ କରିଥିଲେ। ଆହୁରି ଭାରତ ଟିମ୍ ଅଜିତ ରାହାନେ ଛଡ଼ା ଆଉ କେହି ବି ଭଲ ପୋଜିସନ କରିପାରିଲେ ନାହିଁ। ଏହି ଟିମ୍ ହାରିବା ପାଇଁ ମୁଖ୍ୟ କାରଣ ହେଉଛି ରୋହିତ ଶର୍ମା, ପୂଜାରା, ସୁମନ ଗିଲ୍, ବିରାଟ କୋହଲି। ରୋହିତ ଶର୍ମା 14, ସୁମନ ଗିଲ୍ 13, ବିରାଟ କୋହଲି 13, ପୂଜାରା 14 ଭଲ ପୋଜିସନ କରିପାରିଲେ ନାହିଁ। ଆଶ୍ବିନଙ୍କୁ ହିଁ ଚାନ୍ସ ମିଳିଲା ନାହିଁ। ତା ଆଗ ମ୍ୟାଚ୍ ହିଁ ତାଙ୍କେ ଜିତିଥିଲେ, ତାଙ୍କୁ ହିଁ ଚାନ୍ସ ମିଳିଲା ନାହିଁ। ରୋହିତ ଶର୍ମା ଗୋଟେ ସ୍ପିନରକୁ ହିଁ ଖେଳାଇଲେ, ସେଥିପାଇଁ ଅଷ୍ଟ୍ରେଲିଆ ଟିମ୍ ପ୍ରଥମ ଦିନ ହିଁ ବହୁତ ଷ୍ଟ୍ରଙ୍ଗ ହୋଇଗଲେ। ଆହୁରି ରବୀନ୍ଦ୍ର ଜାଡେଜା, ଅଶ୍ୱିନ ବହୁତ ମ୍ୟାଚେସ୍ ଟେଷ୍ଟ ମ୍ୟାଚେସ୍ ଜିତେଇଥିଲେ, ତାଙ୍କର ପାର୍ଟନରସିପ୍ ବହୁତ ଭଲ ହେବ। ଅଶ୍ୱିନଙ୍କୁ ନ ଖେଳିବା ପାଇଁ ବି ହାରିଗଲେ। ଆହୁରି ବଡ଼ ଭୁଲ ହେଲା ରୋହିତ ଶର୍ମା ଟସ୍ ଜିତିକରି ଫାଷ୍ଟ ବ୍ୟାଟିଂ ନେବାର ବି ବଡ଼ ଭୁଲ ହେଲା। ଲଣ୍ଡନ ଓଭାଲ ମଇଦାନ କଥା କହିବାକୁ ହେଲେ ପ୍ରଥମ ଠାରୁ ବି ଚଉଥ ଥର ବ୍ୟାଟିଂ କରିବାଟା ବହୁତ କଷ୍ଟ। ଆହୁରି ରୋହିତ ଶର୍ମା ଟସ୍ ଜିତିକରି ବୋଲିଂ ନେବାର ବି ବଡ଼ ଭୁଲ ହେଇଗଲା। ବୋଲିଂ ଅର୍ଡ଼ର ବି ଭଲ ହେଇପାରିଲା ନାହିଁ। 4 ନମ୍ବର ଭୁଲ ହେଲା ପ୍ରଥମ ଦିନ ରନ୍ସ ଦେବାର ବି ଭୁଲ ହେଲା। କିଛି ଭଲ ବୋଲିଂ କରିଲେ ନାହିଁ। ପ୍ରଥମ ଦିନ ଷ୍ଟିଭ୍ ସ୍ମିଥ୍ ହେଲି ବହୁତ ରନ୍ ମାରିଦେଲେ, 483 ରନ୍ ମାରିଲେ। ସେଠାରେ 300 ରନ୍ ଏ ଦୁଇ ଜଣ ପାର୍ଟନରସିପ୍ ହିଁ କରିଦେଲେ, ସେଥିପାଇଁ ବି ଟିମ୍ ଇଣ୍ଡିଆ ହାରିଗଲା। IPL 2023 ବହୁତ କମ୍ ସମୟ ପ୍ରାକ୍ଟିସ୍ ପାଇଁ ମିଳିଥିଲା। ମ୍ୟାଚ୍ କମ୍ପ୍ଲିଟ୍ ହେଲା ପରେ ମ୍ୟାଚ୍ ଫିନିଶ୍ ହେଲା ପରେ ଇଣ୍ଟରଭ୍ୟୁରେ ରୋହିତ ଶର୍ମାକୁ ପଚାରିଲେ, ଆମକୁ ମ୍ୟାଚ୍ ପ୍ରାକ୍ଟିସ୍ କରିବା ପାଇଁ 25 ଦିନ ସମୟ ଦରକାର, ସମୟ ନଥିଲା, ସେଥିପାଇଁ ବି ଆମେ ହାରିଗଲୁ। ରାହୁଲ, ରିଷଭ ପନ୍ତ ନଥିବାରୁ ବି ଆଙ୍କର ବ୍ୟାଟିଂ ଅର୍ଡ଼ର ବହୁତ କମଜୋର ହୋଇଗଲା। ଏହି 5ଟି ମୁଖ୍ୟ କାରଣ ପାଇଁ ହାରିଗଲେ। ଆହୁରି ଆପଣ କି ଭୁଲ ହେଇଛି ଜାଣିଥିଲେ ମୋତେ କମେଣ୍ଟ କରନ୍ତୁ।